କଣ କରୁଛୁ କିଲୋ? ନାଇଁ ନାଇଁ ଏଇ ବାଟ ଦେଇ ଯାଉଥିଲି ଟିକେ ତମକୁ ଦେଖି ପଳେଇ ଆସିଲି ଆଉ। ହଉ ମୁଁ ଯାଉଛି, ମୋର ମାମୁଁ ଡାକିଲାଣି। କହିଲୁ ମାଆକୁ ଯଦି ମାମୁଁ କୁହାଯାଏ ତାହେଲେ ମାଆର ବଡ଼ ଭଉଣୀକୁ ଆଉ ମାଆର ସାନ ଭଉଣୀକୁ କଣ କୁହାଯିବ? ଏଇ କଥା, ମାମୁଁର ବଡ଼ ଭଉଣୀକୁ ମ୍ୟାକ୍ସିମମ୍, ମାମୁଁର ସାନ ଭଉଣୀକୁ ମିନିମମ୍ କୁହାଯିବ। ହଉ ବସ, ମୁଁ ଗୋଟେ ଗପ କହୁଛି ଶୁଣ। ହଉ କୁହ। ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ମଗୁନି ପଥରରେ ଦାନ୍ତକୁ ପଜାଇକି ଆସି ମୋତେ ଖାଇବେ। ବାଘ କହିଲା, ଠିକ୍ କହିଲୁ। ଏମିତି ଝରଣା କୂଳକୁ ଯାଇଛି ଘରମଣି କ'ଣ କଲା ନା ଛୁ ମାରିକି ଦୌଡ଼ିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିକି ଦେଖିଲା ଅନ୍ଧାରରେ ଆଖି ଦୁଇଟି ଚିକ୍ ଚିକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନଟି ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧପ ଧପ ରାଜା। ମୋ ସିଂହ ଦିଟା ଗଜା, ଏକ ସିଂହରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ସିଂହରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି କହିଲା, ଏ ସିଂହ, ତୋତେ 10ଟା ସିଂହ ଆଣିବୁ ବୋଲି କହିଥିଲି, ତୁ କ'ଣ 5ଟା ଆଣିଛୁ? ଆସ, ତୋତେ ଆଗରେ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠିକି ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା। ଯଦି ବୁଦ୍ଧି ଥିବ, ବଡ଼ ବଡ଼ ଅସୁବିଧାକୁ ମଧ୍ୟ ସହଜରେ ସମାଧାନ କରିହେବ। ଗପଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ ଆଉ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।